स्वेच्छासेवी शिवंक उद्देश्य रक्तदान शिविर स्थानीय अंचल जनाशुना स्वेच्छासेवी स्वर्गत शिवप्रसाद महंती अमर आत्मा को सम्मान जनाए आज तर एकादश दिवस जटणीर अन्यतम अग्रणी स्वेच्छासेवी अनुष्ठान आश्रय क्लब और जटणी सुरक्षा मंच पक्ष एक रक्तदान शिविर और श्रद्धाजलि सभा अनुषित हो उभय अनुष्ठान सहयोगे दिन 12 सुधा 40 यूनिट रक्त संग्रह होता बेले संध्या सुधा 100 यूनिट रक्त संग्रह करने को लक्ष्य रखा जाता। रक्त मानव भाव में परिचित स्वर्गत शिव बाबू तांकर जीवन काल 105 थर निजे रक्तदान करने सह दीर्घ वर्ष धरी अनेक रक्तदान शिविर जटणी सहर से कराइले केवल लॉकडाउन से 18 रक्तदान शिविर करते एही कार्यक्रम सुपुत्र को HDFC बैंक इन्फोसिटी ब्रांच BBBSR तरफ ब्रजकिशोर स्वाई 2500 टंका सह मानपत्र प्रदान करथिले। एही कार्यक्रम जटणी थाना IIC विश्वरंजन साहू SCP ललरेणु महांती उभय अनुष्ठान सदस्य जथा चित्तरंजन प्रधान प्रीतम मिश्रा प्रदीप कुमार बारिक धीरेन्द्र जेना मनमोहन शतपथी जोगेन्द्र कुमार नायक प्रदीप पटनायक प्रणय पटनायक रंजन कुमार स्वाई गोपी किशन झुंझुनवाला डॉक्टर वेणुधर दास प्रमुख जोगदे। खोर्धारू संजीव कुमार रिपोर्ट जिला खबर। ବର୍ତ୍ତମାନ ବ୍ଲଡ୍ କ୍ୟାମ୍ପ ଦୁଃଖଦ ଦିନ ଯିଏକି ରକ୍ତ ମାନବ ଶିବ ମହାନ୍ତି ଆଜି ଆମ ପାଖରେ ନାହାନ୍ତି ଯିଏକି ଜଟଣୀ ନିର୍ବାଚନ ମଣ୍ଡଳୀରେ ସବୁ ସ୍ଥାନରେ ବ୍ଲଡ୍ କ୍ୟାମ୍ପ କରି ଆମ ଓଡ଼ିଶା ବ୍ଲଡ୍ ବ୍ୟାଙ୍କକୁ ସେ ରକ୍ତ ଯୋଗାଇ ଦିଅନ୍ତି ଏବଂ ସମସ୍ତ ଗରିବମାନଙ୍କୁ ଏହି ରକ୍ତ ସାହାଯ୍ୟରେ ସେ ସମ୍ପୂର୍ଣ୍ଣ ମାତ୍ରାରେ ସହଯୋଗ କରନ୍ତି। ଯାହାର ଗରିବ ପଇସା ଥାଉ ନଥାଉ ସେ ହସ୍ପିଟାଲ ଯାଇକି ଲୋକ ରକ୍ତ ଯୋଗାନ୍ତି। ତାଙ୍କର ଆଜି 11 ଉପଲକ୍ଷେ ଆଶ୍ରୟ ଏବଂ ସୁରକ୍ଷା ମଞ୍ଚ ତରଫରୁ ତାଙ୍କର ଆତ୍ମର ସଦ୍ଗତି ନିମନ୍ତେ ତାଙ୍କର ଯେଉଁ ସ୍ୱପ୍ନ ସେ ସବୁବେଳେ ରକ୍ତଦାନ କରି ରକ୍ତର ସଂଗ୍ରହ କରିବେ ଏବଂ ସବୁଠି ରକ୍ତ ସଂଗ୍ରହ କରି ସମସ୍ତଙ୍କୁ ଯୋଗାଇ ଦେବେ ତାଙ୍କର ସ୍ୱପ୍ନ କେମିତି ତାଙ୍କର ଆତ୍ମକୁ ସଦ୍ଗତି ନେବ ସେଥିପାଇଁ ଆମେ ଆଜି ଏହି ରକ୍ତଦାନ ଶିବିର ଆଶ୍ରୟ ଏବଂ ସୁରକ୍ଷା ମଞ୍ଚ ତରଫରୁ ଆୟୋଜନ କରାଯାଇଛି। ବର୍ତ୍ତମାନ କେତେ ୟୁନିଟ୍ ବ୍ଲଡ୍ ସଂଗ୍ରହ କଲାଣି? ପ୍ରାୟ 30 ୟୁନିଟ୍ ସଂଗ୍ରହ ହୋଇଗଲାଣି। ଆମର ଟାର୍ଗେଟ୍ ଅଛି 100 ୟୁନିଟ୍ ହେବ ବୋଲି ଆଶା ରଖିଛୁ। ସମସ୍ତଙ୍କ ତରଫରୁ ଧନ୍ୟବାଦ। ଆଉ ଆଜି କେମିତି ତାଙ୍କର ଏକାଦଶ ଓ ତାଙ୍କର ସ୍ମୃତି କେମିତି ସମସ୍ତଙ୍କ ମନେ ରହୁ ସେଇଭଳି ମାନବ ରକ୍ତ ମାନବ ଆଉ ଜଟଣୀଶ୍ୱରରେ ଜନ୍ମ ନିଅନ୍ତୁ ଏବଂ ସେଇ ରକ୍ତ ସଂଗ୍ରହ କରି ଲୋକଙ୍କ ସେବା କରନ୍ତୁ। ଆମ ଚିତ୍ତରଞ୍ଜନ ପ୍ରଧାନ ସୁରକ୍ଷା ମଞ୍ଚର ଜଣେ କାର୍ଯ୍ୟକର୍ତ୍ତା କିନ୍ତୁ ଆଜି ସବୁଠାରୁ ଦୁଃଖର ବିଷୟ ମାନେ ଯିଏ ସମସ୍ତଙ୍କ ପାଇଁ ସାହାଯ୍ୟ କରୁଥିଲା ଆଜି ଆମେ ତାଙ୍କ ପାଇଁ ଇଏ କରୁଛୁ ଆଉ ଏଇଟା ମୋ ପାଇଁ ଅତ୍ୟନ୍ତ ଦୁଃଖ। କିନ୍ତୁ ତାଙ୍କର ଯେଉଁ ସ୍ୱପ୍ନ ଅଛି ଯେ ସମସ୍ତେ ରକ୍ତରୁ କେହି ପଙ୍କ୍ତ ନ ମରିବେ ଆଉ ତାଙ୍କର ଯେଉଁ ମାନେ ସ୍ୱପ୍ନ ଥିଲା ଆଗାମୀ ଦିନରେ ଆମେ ସେ ସ୍ୱପ୍ନକୁ ସଂସ୍କୃତି ସୁରକ୍ଷା ମାନେ ଆମର ସୁରକ୍ଷା ମଞ୍ଚ ତରଫରୁ ଆମେ ନିଶ୍ଚୟ ତାଙ୍କ ଆଶା ପୂରଣ କରିବୁ। ଆଉ ଆଜିର ଦିନରେ ଏଠି ମୁଁ ଶ୍ରଦ୍ଧାଞ୍ଜଳି ଏଇଟା ମୋର ସବୁଠାରୁ ସର୍ବଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଏତିକି ହିଁ ମୋର।